ମତେ ଆଜି ଏମିତି କ'ଣ ମିଳିଲା ଆଉ ମୁଁ ତାକୁ ଦେଖି ଏତେ ଖୁସି ହେଇଗଲି, ଜାଣିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। Hello everyone, welcome or welcome back to my another mini vlog. Odia ନବବର୍ଷର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେହେତୁ ପଣା ସଂକ୍ରାନ୍ତି, ସେ ପଳେଇଥିଲି ଚଉରା ସାରି ଦେଇକି, ସେଠି ଠେକି ବାନ୍ଧି ସାରିବା ପରେ ପୂଜା କରିକି ବାହାରି ପଡ଼ିଥିଲୁ ଶାଶୁ ବୋହୂ ମିଶିକି ମନ୍ଦିର। ଏତେ ଖରା ହେଉଥିଲା ତ ମତେ ତ ଲାଗିଲା ମୁଁ ଆଜି ସେନ୍ସଲେସ୍ ହେଇଯିବି। ହେଲେ ଏଇଟା ତ କେବେ ବି ହେଇପାରିବନି, କାହିଁକିନା ମୋ ଶାଶୁ ମା ଯୋଉ, ମୋର କିଛି ବି ହେବନି। ଦେନ୍ ସେ ମତେ ପଣା ଦେଇ ଦେଇଥିଲେ ଆଉ କହିଲେ, "ତୁ ପିଇଦେ, କାହିଁକିନା ତୁ ସକାଳୁ କିଛି ଖାଇନୁ, ତୋ ମୁଣ୍ଡ ବି।" ଲଞ୍ଚ ପ୍ରିପାରେସନରେ ଲାଗି ଯାଇଥିଲୁ ଆଉ ଲଞ୍ଚରେ ଆମର ହେଇଥିଲା ଖିଚୁଡ଼ିକୁ ଡାଲି। ଦେନ୍ ଇଭିନିଂରେ ବାହାରି ଯାଇଥିଲି ହନୁମାନଙ୍କର ଟିକେ ପ୍ରସେସନ ଦେଖି ଆଉ ସେଠି ପ୍ରଭୁ ନରସିଂହଙ୍କର କଥା ଚାଲିଥିଲା ଆଉ ମୁଁ ସେସବୁ ଦେଖି ତ ପୁରା ଡରି ଯାଇଥିଲି। ତାପରେ ଇଏ ମତେ କହିଲେ କି ଚାଲ, ତତେ ଆଜି ନ୍ୟୁ ଇୟର ଗିଫ୍ଟ ଦେବି। ହଁ ମ, ଦଉଛନ୍ତି ଯେତେବେଳେ ଛାଡ଼ିବି କାହିଁକି? ଦେନ୍ ସେ ମତେ ଗୋଟେ ଟେଡି ସପ୍ କୁ ନେଇ ଯାଇଥିଲୁ। ଟେଡି ଦରକାର ଥିଲା ନା ନେ ତ ମୁଁ ଏତେ ସାରା କ୍ୟୁଟ୍ କ୍ୟୁଟ୍ ଟେଡି ଦେଖି ମୁଁ ତ କନଫ୍ୟୁଜ୍ ହେଇଗଲି ଯେ କୋଉଟା। ତ ଏତେ ବାଛିବା ପରେ ମତେ ଏଇ ଗୋଲ୍ଡେନଟା ଭଲ ଲାଗିଥିଲା ଆଉ ମୁଁ ତାକୁ ନେଇ ଏଥର ଆସିଥିଲି। ଜାଣିପାରିଲେ ନା ମୋ ଗିଫ୍ଟଟା କ'ଣ ଥିଲା? ଆଉ ମୋ ଟେଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ? ହଁ, ଆପଣମାନେ ତ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ତ। ରହିଲି, ଜୟ ଜଗନ୍ନାଥ।